ବାବୁ କ'ଣ କଲୁଛି କ'ଣ କଲୁଛି ବାବୁ ଥଣ୍ଡା ଲାଗୁଛି ନା ଏ ହେ ଟିକେ ବୁଝି ଦେବା ନାଇଁ ବାବୁ ଏ ବାବୁଟା ଖାଲି ହସି ଦେଉଛି ଟିକେ ନାଇଁ ନା ବାବୁକୁ ଇନା ବୁଝିକି ସଫା କରିଦେନୁ ନାଇଁ ନା ତାପରେ ମା ପାଖକୁ ଯିବ ସଫା ହେଇଗଲା ଗଲୁ ବାବୁଲୁ ସବୁ ସଫା ହେଇଗଲା ନାଇଁ ନା ଏ ହେ ବାବୁକୁ ଥଣ୍ଡା ଲାଗିଗଲାନି ବାପାକୁ ନେଇଯିବା ନାଇଁ ନା ବାପା କିଲୋ ହୋଇଦେବ ଗରମ ହେଇଯିବ ବାପା ଯେତେବେଳେ ଛୁଆମାନେ ଜନ୍ମ ହୋଇଥାନ୍ତି ମାଆମାନଙ୍କୁ କୁହାଯାଏ ଛୁଆମାନଙ୍କୁ ସବୁବେଳେ ଧରିକି ରହିବେ ଯଦି ହେଉଛି ସେମାନେ ପିନ୍ଧିଥିବା ଡ୍ରେସ୍ କିମ୍ବା ଶାଢ଼ୀ ଭିତରେ ନିଜର ଚମଡ଼ା ସହିତ ଲଗେଇକି ଛୁଆକୁ ରଖିବେ କିମ୍ବା ଛୁଆର ଛାତିକୁ ମାଆର ଛାତି ଲଗେଇକି ରଖିବା ପାଇଁ କୁହାଯାଏ ଏଟାକୁ କୁହାଯାଏ କଙ୍ଗାରୁ ମଦର କେୟାର ଏହାଫଳରେ କ'ଣ ହୁଏ ନା ମାଆ ଦେହରୁ ଉଷ୍ମତା ଛୁଆକୁ ମିଳିଥାଏ ଯାହାଫଳରେ ମାଆ ଆଉ ଛୁଆ ଦୁଇ ଜଣଙ୍କୁ ମାଆ ଜାଣିପାରେ ଯେ ଛୁଆର କିଛି ଅସୁବିଧା ହେଉଛି କି କାଳେ ଛୁଆର ତାତି ଆସୁଛି କିମ୍ବା ଛୁଆର ଦେହ ଥଣ୍ଡା ପଡ଼ିଯାଉଛି ଏହା ମାଆ ଭଲ ଭାବରେ ଜାଣିପାରିବ ଆଉ ଯେହେତୁ ମାଆ ଆଉ ଛୁଆ ସବୁବେଳେ ପାଖାପାଖି ରହିଲେ ତାଙ୍କ ମଧ୍ୟରେ ଥିବା ବନ୍ଧନ ଆହୁରି ନିବିଡ଼ ହୋଇଯାଏ ଛୁଆ ଯେହେତୁ ସବୁବେଳେ ମାଆ ପାଖରେ ରହିଲା ଛୁଆ ଯେତେବେଳେ ଭୋକ ଲାଗିବ ମାଆଠୁ ସବୁବେଳେ ସେ ଖାଇପାରିବ ଯାହାଫଳରେ କି ଧୀରେ ଧୀରେ ତା'ର ଓଜନ ବଢ଼ିବାରେ ଆରମ୍ଭ ହେବ ଦେଖୁଛ ନା ବାପା ତ ବାପା ତୋର କେତେ ଯତ୍ନ ନେଉଛନ୍ତି କଙ୍ଗାରୁ ମଦର କେୟାର କଲାବେଳେ ଛୁଆ ସବୁବେଳେ ମାଆର ଛାତି ଉପରେ ରହିଲା ସେଥିପାଇଁ ଛୁଆ ଯେତେବେଳେ ଭୋକ ଲାଗିଲା ମାଆ ତାକୁ ସବୁବେଳେ ଖାଇବା ପାଇଁ ଦେଇପାରିବ କେବେ କୁଣ୍ଠାବଦ୍ଧ ଅନୁଭବ କରିବନି ଯେ ହଁ ଛୁଆ ପାଖକୁ ଯିବାର ଅଛି କିମ୍ବା ବାହାରେ ଅଛି କିମ୍ବା କିଛି କାମରେ ଅଛି ଏ ବାବୁ ମାଆ ପାଖକୁ ଯିବ ମାଆ ପାଖକୁ ଯିବ ଭାବିଲି ବାବୁକୁ ଟିକେ ଦେଖି ଆସିବି ବୋଲି ଭଲ ହେଲା ଆସିଲି ବସ ଏଠି ଆରେ ଆରେ ବାବୁ ଆମ ରାଜକୁମାର ଗାଧେଇବା ଦେଇକି ପୁରା ରେଡି ହେଇଛି ହଁ ପରା ଆମର ବାବୁ 4 ଦିନ ପରେ ଆଜି ଗାଧେଇଛି କାହିଁକି ଡେଲି ଡେଲି ଗାଧଉନୁ କି ନା ଜମା ନୁହେଁ ଡାକ୍ତର ଆଉ କହିଛନ୍ତି ପରା 2-4 ଦିନ ଅନ୍ତର ଗାଧେଇବା ପାଇଁ ପଡ଼ିବ ଛୁଆଟାକୁ ଏମିତି କଲେ ଛୁଆଟାକୁ ଥଣ୍ଡା କାଶ ଜ୍ୱର ବି ହେବନି ଆଚ୍ଛା ଏହାକୁ ଆମେ ଜନ୍ମ ପରେ ବି ତ ଗାଧେଇ ନଥିଲୁ ନା ଯାଉନା ଏହାକୁ ଏବେ ବି ଆମେ 2-4 ଦିନ ଅନ୍ତରରେ ଗାଧୋଉଛୁ ହଁ କିନ୍ତୁ ଏହାକୁ ପ୍ରତ୍ୟେକ ଦିନ ଆମେ ସଫା ସୁତୁରା କପଡ଼ାରେ ପୋଛିପାଛି ଦେଉଛୁ ଏମିତିରେ ଆମ ବାବୁ ସୁସ୍ଥ ରହିବ ନିମୋନିଆରୁ ରକ୍ଷା ପାଇବା ପାଇଁ କ'ଣ କରିବା ଆବଶ୍ୟକ ଶିଶୁ ଜନ୍ମ ହେବାର 2-4 ଦିନ ପର୍ଯ୍ୟନ୍ତ ପାଣିରେ ଗାଧୋଇଦେବା ଉଚିତ ନୁହେଁ ଶିଶୁ ଜନ୍ମ ପରେ ହିଁ ତାକୁ ମାଆ ଛାତି ବା ପେଟ ନିକଟରେ ରଖିବା ଦରକାର ଯେତେବେଳେ ଛୁଆମାନେ ଜନ୍ମ ହୋଇଥାନ୍ତି ଛୁଆମାନେ ଜନ୍ମ ହେଲା ବେଳକୁ ଯେଉଁମାନେ ଭେରି ଲୋ ବାର୍ଥୱେଟ୍ ବେବି ଆଉ ଲୋ ବାର୍ଥୱେଟ୍ ବେବି ତାଙ୍କ କେସ୍ରେ ତାଙ୍କୁ ଯେହେତୁ ତାଙ୍କର ଓଜନ କମ୍ ଥାଏ ସେଥିପାଇଁ ତାଙ୍କୁ ବହୁତ ଶୀଘ୍ର ଥଣ୍ଡା ଧରିଯାଇଥାଏ ଥଣ୍ଡା ସର୍ଦ୍ଦି ଧରିଯାଏ ସେଥିପାଇଁ ଆମର ତାଙ୍କର ଅଧିକା ଯତ୍ନ ନେବା ଦରକାର ଛୁଆମାନଙ୍କୁ ଭଲସେ ଘୋଡ଼େଇକି ରଖିବାର ଅଛି ଯେଉଁ ରୁମ୍ରେ ରହିବେ ସେ ରୁମ୍ରେ ଫ୍ୟାନ୍ ନ ଚାଲୁଥିବ କିମ୍ବା ରୁମ୍ରେ ପବନ ବହୁନଥିବ ସେପରିକା ରୁମ୍ରେ ରଖିବାର ଅଛି ରୁମ୍ଟା ଟିକିଏ ଉତ୍ତପ୍ତ ରହିଲେ ମାନେ ଟିକିଏ ଉଷୁମ ରହିଲେ ଭଲ ହଁ ଭାଇ ତମେ ଠିକ୍ କହୁଛ ମୁଁ ବି ମନେ ରଖିବି ନିଶ୍ଚୟ ମନେ ରଖିବ ଠିକ୍ ଅଛି ଏମାନଙ୍କ ସହିତ କଥା ହଉଥ ମୁଁ ଚା ନେଇକି ଆସୁଛି ନାଇଁ ନାଇଁ ଭାଇ ବସ ନା କାହିଁକି ମା ତୁ ବି ଚା ପିଇକି ଦେଖ ଆଉ ନାନୀ ଛୁଆକୁ କେତେ ସମୟ ଏମିତି ଧୋଉଥିବ ଏହାକୁ ଶୋଇଦିଅ ଘର କାମ କେମିତି କରିବ
ବାବୁ ଆସିବା ପରେ ସବୁକିଛି ବଦଳି ଯାଇଛି ସାବିତ୍ରୀ। ଏବେ ଆମ ବାବୁର ଧ୍ୟାନ ରଖିବା ବହୁତ ଜରୁରୀ। ଘର କାମ ଇଏ ଆଉ ଆମ ମା ସବୁ କରିଦେଉଛନ୍ତି। ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ମୁଁ। ଚୁଲିରୁ ଯେଉଁ ବାହାରୁଥିବା ଧୂଆଁ ଛୁଆଟାକୁ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ, ତେଣୁ ଛୁଆକୁ ଧୂଆଁ ପାଖରୁ ଦୂରେଇ ରଖିବା ଉଚିତ। ବାବୁର ଏତେ ଯତ୍ନ ନେଉଥିବାରୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଦିଅ ଦିଅ ବାବୁକୁ ଟିକେ ମୁଁ ଧରେ। ପ୍ରଥମେ ହାତ ଧୋଇକି ତ ଆସ। ପ୍ରଥମେ ସାବୁନରେ ହାତ ଧୋଇ ଦିଅନ୍ତୁ। ଛୁଆଙ୍କୁ ଧରିବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୋଇବା ଦରକାର। ଦିଅ ନାନୀ, ଏବେ ତ ମୁଁ ହାତ ବି ଧୋଇକି ଆସିଲି। ଗୋଟେ କଥା ତ ନିଶ୍ଚିତ ଯେ ଆମ ବାବୁ ପୁରା ସୁସ୍ଥ ରହିବ। ଯେଉଁ ଛୁଆର ବାପା ମା ପ୍ରତ୍ୟେକ ଜିନିଷକୁ ଧ୍ୟାନ ରଖିଛନ୍ତି, ତାର ଛୁଆ ବାଲା କେମିତି ଅସୁସ୍ଥ ରହିବ। ନିମୋନିଆରୁ ରକ୍ଷା ପାଇବା ପାଇଁ କ'ଣ ସବୁ ସାବଧାନତା ଆପଣେଇବା ଦରକାର? ଛୁଆର ଆଖପାଖରେ ସଫା ସଫେଇର ବିଶେଷ ଧ୍ୟାନ ରଖିବା ଦରକାର। ଛୁଆକୁ ଧରିବା ପୂର୍ବରୁ ସାବୁନରେ ହାତ ଧୋଇବା ଦରକାର। ଛୁଆଙ୍କୁ ଘରେ ଥିବା ଚୁଲିର ଧୂଆଁ ଠାରୁ ଦୂରେଇ ରଖିବା ଦରକାର। ବାବୁକୁ ଦେଖ ନା, କାନ୍ଦୁଛି କ'ଣ ପାଇଁ? ହଁ ହଁ, ମୁଁ ବାବୁ ପାଖରେ ଅଛି। ବାବୁକୁ ଜ୍ୱର ଆସୁଛି ନା କ'ଣ? ଜ୍ୱର ଆସୁଛି। ଦିଅ ଦେଖିବା ବାବୁକୁ ଜ୍ୱର ହେଉଛି ନା କ'ଣ। ସତରେ ତ ଜ୍ୱର ଆସୁଛି ନା କ'ଣ? ଏନ୍ଏମ୍ ଦିଦି କହିଥିଲେ ଜ୍ୱର ବା ଖାସ ହେଲେ ଏନ୍ଏମ୍ ଦିଦି ପାଖକୁ ଶୀଘ୍ର ନେବା ପାଇଁ। ଚାଲନା ଥରେ ଦିଦିଙ୍କ ପାଖକୁ ଦେଖେଇ ଆସିବା। ହଁ ଠିକ୍ ଅଛି, ଏବେ ଏନ୍ଏମ୍ ଦିଦି ଥିବେ, ମୁଁ ଶିଶୁ ସୁରକ୍ଷା କାର୍ଡ଼ଟା ନେଇକି ଆସେ, ଦରକାର ପଡ଼ିପାରେ। ଦିଦି ଦେଖନ୍ତୁ ନା ବାବୁକୁ ହାଲକା ଜ୍ୱର ଆସୁଛି ନା କ'ଣ? ଠିକ୍ ଅଛି, ଟିକେ ଟୀକା କାର୍ଡ଼ଟା ମୋତେ ଟିକେ ଦିଅ। ଦିଦି ଏଇ ନିଅନ୍ତୁ। ଦିଦି ବାବୁକୁ ଥଣ୍ଡା ହେଇଯାଇନି ତ? ଛୁଆକୁ ମା କ୍ଷୀର ହିଁ ଖାଲି ଦଉଛ ତ? ହଁ ଦିଦି, ମା କ୍ଷୀର ହିଁ ଦଉଛ। କ'ଣ ହେଲା ଦିଦି, ଛୁଆର ଦେହ ଖରାପ କେମିତି ହେଲା? ଦେଖ ଛୁଆକୁ ହାଲକା ଥଣ୍ଡା ହେଇଛି, ଯାହାଫଳରେ ତାକୁ ଟିକେ ଜ୍ୱର ଆସୁଛି। ଭଲ ହେଲା ତାକୁ ଜଲ୍ଦି ଏଠିକି ନେଇ ଆସିଲ। ତମେମାନେ ତାର ଏତେ ଭଲ ଯତ୍ନ ନେଉଛ, ସେଇଥିପାଇଁ ତ ଆଜି ସେ ବହୁତ ହୃଷ୍ଟପୃଷ୍ଟ ହେଇକି ଅଛି। ଦେଖ ଋତୁ ବଦଳିବା ସାଙ୍ଗେ ସାଙ୍ଗେ ଛୁଆକୁ ଯଦି ଆମେ ନ ଘୋଡ଼େଇବା ତାହେଲେ ବି ତାକୁ ଥଣ୍ଡା ନିହାତି ଧରିବ, ଏଥିରେ କାଶ ଜ୍ୱର ମଧ୍ୟ ହେଇଥାଏ। ଏହା ହେବା ଦ୍ୱାରା ନିମୋନିଆ ହେବାର ଆଶଙ୍କା ଥାଏ। ନିମୋନିଆ? ଦିଦି ବାବୁକୁ ନିମୋନିଆ ହେଇଯାଇନି ତ? ନାଇଁ ନାଇଁ ନାଇଁ, ବାବୁକୁ ସାମାନ୍ୟ ଥଣ୍ଡା ହେଇଛି, ନିମୋନିଆ ହେଇନି। କିନ୍ତୁ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ନିମୋନିଆ ଯାଞ୍ଚ କରିଦେବା ନିହାତି ଜରୁରୀ, ଏବଂ ପ୍ରତ୍ୟେକ ମା ବାପାଙ୍କୁ ନିମୋନିଆର
ଲକ୍ଷଣ ବିଷୟରେ ଜାଣିବା ନିହାତି ଦରକାର। ନିମୋନିଆର ଲକ୍ଷଣ ଗୁଡ଼ିକ ଯଦି ଶିଶୁକୁ ଜ୍ୱର ଥଣ୍ଡା କିମ୍ବା କାଶ ହେଉଛି ତା ସାଙ୍ଗକୁ ସିଏ ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଯେମିତିକି ଜୋରସୋରରେ ସେଁ ସେଁ ହେଉଛି, ଛାତି ଭିତରକୁ ପଶି ଯାଉଛି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି, ଛାତିରୁ ଘର ଘର ଶବ୍ଦ ହେବ, ଛୁଆ ନାକ ପଟେ ନିଶ୍ୱାସ ନେଇପାରିବନି, ପାଟିପଟୁ ନିଶ୍ୱାସ ନେବ, ମାନେ ଶିଶୁ ଭଲସେ କ୍ଷୀର ଟାଣିକି ପିଇ ପାରିବ ନାହିଁ, ସେଇ ଅବସ୍ଥାରେ ଆମେ ଛୁଆ ଶୋଇଥାଉ କିମ୍ବା ଚେଇଁ ଥାଉ ଯେତେ ଶୀଘ୍ର ପାରିବା ତାକୁ ଡାକ୍ତରଖାନା ନେଇଯିବା, ଯଦି ନ ନେବା ତାହେଲେ ଶିଶୁର ଜୀବନ ପ୍ରତି ବିପଦ ଅଛି। ଭଲ ହେଲା ଦିଦି, ନିମୋନିଆର ଲକ୍ଷଣ ଗୁଡ଼ା ଆମକୁ କହିଲେ, ଏହାପରେ ବାବୁକୁ ଆମେ ଠିକ୍ସେ ଯତ୍ନ ନେବୁ। ଥଣ୍ଡା କାଶ ଜ୍ୱର ବ୍ୟତୀତ ନିମୋନିଆର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ନିଶ୍ୱାସ ନେବା ସମୟରେ ଛାତିରୁ ଘର ଘର ଶବ୍ଦ ହେବା, ପାଟିରେ ନିଶ୍ୱାସ ନେବା, ଶୋଇକି ବି ସଁ ସଁ ହେବା, ହୃଦୟରେ ଜୋର ଜୋରରେ ଧଡ଼ ଧଡ଼ ହେବା, ଛୁଆଟି ମା କ୍ଷୀର ପିଉନଥିବା। ନିମୋନିଆରୁ ରକ୍ଷା ପାଇବା ପାଇଁକା କେତେ ଗୁଡ଼ିଏ ଏକ ଟୀକା ଅଛି ଯେଉଁଗୁଡ଼ାକି ଆମକୁ ଡାକ୍ତର ସାର୍ ଆମକୁ କହିଥିଲେ। ନିମୋନିଆ ଠାରୁ ସୁରକ୍ଷା କରିବା ପାଇଁ ଶିଶୁମାନଙ୍କୁ 3 ଟୀକା ଦିଆଯାଇଥାଏ। ପ୍ରଥମଟି 1.5 ମାସରେ, ଦ୍ୱିତୀୟଟି 3.5 ମାସରେ ଓ ତୃତୀୟଟି 9 ମାସରେ ଦିଆଯାଇଥାଏ। ଏହି ଟୀକା 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ଦିଆଯାଇଥାଏ, ଯାହାଫଳରେ ନିମୋନିଆର ଆଶଙ୍କା କମିଯାଇଥାଏ। ଠିକ୍ ଅଛି ଦିଦି, ଏହାପରେ ଆମ ବାବୁର ଠିକ୍ ସମୟରେ ଟୀକାକରଣ କରିଦେବୁ, ଯାହାଫଳରେ ନିମୋନିଆରୁ ଆମ ବାବୁଟା ରକ୍ଷା ପାଇବ। ମନେ ରଖିବା, ନିମୋନିଆରୁ ରକ୍ଷା ପାଇବା ପାଇଁ 3 ଟୀକା ଲଗାଇବା ଜରୁରୀ। ପ୍ରଥମ ଟୀକା ଛୁଆ ଜନ୍ମ ହେବାର 1.5 ମାସରେ, ଦ୍ୱିତୀୟ ଟୀକା 3.5 ମାସରେ, ତୃତୀୟ ଟୀକା 9 ମାସରେ। Thank you.